ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଲେ ହବନି? କରୁନ। ଶଳାଟା କଣ ଗୋଟେ ଦୋକାନ ଦେଇଛି, ଲେଖିଛି ନା ଓପନ 24/7। ଶଳା ମାତ୍ର 7 ମିନିଟ୍ କେବେ ଖୋଲୁଥିବ କି ନାହିଁ, ଯେବେ ଦେଖ ବନ୍ଦ ରହୁଛି। 5 ବର୍ଷ ହେଇଯିବନି ଏ ଦୋକାନକୁ ଖୋଲିକି, ଆଜି ଯାକେ ମୁଁ ଥରେ ବି ପିଇନି ଏଠି। ମୁଁ ଯେବେ ଆସୁଛି ବା ଏଠି ଖାଲି ବନ୍ଦ ରହୁଛି। ଦିନେ ଭାଙ୍ଗିକି ଏ ଦୋକାନକୁ ପୁରା ଓପନ କରିଦେବି। ଲେଖିଛି କଣ ନା ଓପନ 24/7। ବାହାରେ ଓପନ, ଭିତରେ ବନ୍ଦ। ଛାଡ଼, କଣ କହିବା ଆଉ। ଆରେ ହେଇ, ଗୋଟେ କଥା ତ ମୁଁ ବୁଝିପାରୁନି। ଶଳା ଯେବେ 4-5 ଜଣ ହେଇକି ଆସୁଛୁ ଦୋକାନ ଖୋଲା ରହୁଛି, କିନ୍ତୁ ମୁଁ ଯେବେ ଏକୁଟିଆ ଆସୁଛି ଶଳା ଦୋକାନଟା ବନ୍ଦ ରହୁଛି। ତା ମାନେ 4-5 ଜଣ ହିଁ ଆସିଛୁ, ଖୋଲା ଖୋଲି ଖୋଲା ରଖିବୁ ଦୋକାନ, ତା ମାନେ ମୋର ବହୁତ ଖର୍ଚ୍ଚ ହବ। ଆଉ ଏକୁଟିଆ ଯେତେବେଳେ କମ ଖର୍ଚ୍ଚ ହବ ସେତେବେଳେ ବନ୍ଦ ରହିବ। ଶଳା କି ଭାଗ୍ୟ ମୋର। ନା ନା, ଭାଗ୍ୟଟା ଟିକେ ତ ଚାଲିଛି, କିଛି ଗଡ଼ବଡ଼ ଅଛି। ଗ୍ରହ ବୋଧେ ଟିକେ ଖରାପ ଦିଗରେ ଚାଲିଛି ମୋର। ଆଉ ଶଳା ଏବେ ଏବେ ମେଡିକାଲରୁ ପଡ଼ିକି ଆସିଛି, ଶଳା ଏଠି ଟିକେ କଫି ପିଇବା ପାଇଁ ଆସିଲି, ଇଏ ବି ବନ୍ଦ। ତାମାନେ ଅଧିକ ଖର୍ଚ୍ଚ କରିବାକୁ ଚାହୁଁଛି। ହଉ, ଆଗ ଦୋକାନକୁ ଯିବା। ଆଉ ଏବେ ତ ସେମାନେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ଆଉ କିଛି ଅସୁବିଧା ହବନି। ଆରେ ହେଇ ଗୁଟୁକା ଖିଆ, ହେ ଭଗବାନ, ନାଇଁ ତୁ ମୋ ଭାଗ୍ୟରେ କଣ ଲେଖିଛୁ? ଏମାନେ ସେତେବେଳୁ ଆସୁନଥିଲେ, ଯେମିତି କହିଲି ମୁଁ ଯାଉଛି ଅନ୍ୟ ଦୋକାନକୁ, ସେମିତି ଏଠି ପହଞ୍ଚିଗଲେ। ନାଇଁ ନାଇଁ, କଣ ଲେଖିଛୁ କଣ ମୋ ମଥାଟାରେ କି ମୁଁ ଆହୁରି ଖର୍ଚ୍ଚ କରେ? ଆବେ ତୁ ମେଡିକାଲରୁ କୋଉଦିନ ଆସିଲୁ? କାଇଁ କିଛି ଖୋଜ ଖବର ଫୋନ ଫାନ କିଛି ନାହିଁ ତ? ଆଉ ଏକୁଟିଆ କେବେ ଆଜି କୁଆଡେ ଯାଉଛୁ? ମୁଁ କାଲି ଆସିଲି ବା ମେଡିକାଲରୁ। ମୁଁ ଭାବିଲି ତମେ ମାନେ ଆସିବ, ତମେ ମାନେ ତ ଆସିଲ ନାହିଁ, ସେଇଥିପାଇଁ ମୁଁ କାଲି ଆସିଲି। ଏବେ ଟିକେ ମାନେ ବୁଲାବୁଲି କରୁଛି। ଆଉ ଏବେ ମୁଁ ଭାବିଥିଲି ତମକୁ ଫୋନ କରିବା ପାଇଁ, ଆଉ କରିପାରିଲିନି। ତମେ ଆସିଲ ଭାରି ଭଲ କଲ। ଆସ ଆସ। ମୋ ପାଖରେ କଣ ଏତେ ପଇସା ଅଛି? ସେ ଆଙ୍କୁ ବି ଏବେ ପିଇବି, ବହୁତ ଖର୍ଚ୍ଚ କରେଇବେ। କଫି ତ ପିଇବେ ପିଇବେ, କବେ ବିସ୍କୁଟଟେ ବି ଦିଅ। ହେଁ, ହଉ ଦେଖାଯାଉ କଣ ହଉଛି ଆଗକୁ। ଆଉ ଏବେ ତୋ ଦେହ କେମିତି ସାଙ୍ଗ, ଠିକ ହେଇଗଲା ତ? ହଁ ହଁ, ଏବେ ତ ଠିକ ଠାକ ଲାଗୁଛି, ଏବେ ଠିକ ଅଛି। ଆଉ ଏ ଗୁଟୁକା ଫୁଟୁକା ବି ଖାଉନି, ଛାଡ଼ି ଦେଇଛି। ନାଇଁ ନାଇଁ, ଭଲ କରିଛୁ, ଆଉ ଖାନା ସେଗୁଡ଼ା। ବାକି ସବୁ ଛାଡ଼େ, ମୋ ଦେଖାଯାଉଛି ତ ଭଲ, କିଛି ହେଇନି ତୋର। ଶଳା ତୁ ଏକୁଟିଆ ଏକୁଟିଆ କଫି ପିଇବାକୁ ତ ଆସିନଥିଲୁ ରେ? ଶଳା ମତେ ଲାଗୁଛି ସେଇଆ। ଏ ନା ନା, ଏକୁଟିଆ କଣ କଫି ପିଇବାରେ ମଜା ଅଛି? ଯୋଉ ଏକୁଟିଆ ମୁଁ ଆସିବି କଫି ପିଇ, ଦେଖୁଛୁ କେତେ ପଇସା ପତ୍ର ଖର୍ଚ୍ଚ ହେଲା। ମୋ ପାଖରେ ଏବେ କଣ ଟଙ୍କାଟେ ଆଠଣାଟେ ବା ନାହିଁ, କଫି କଣ ପିଇବି? ତ ତତେ କଣ ବିଶ୍ୱାସ କରିହବ? ତୁ ଆଗରୁ ବି ଏମିତି କରିଛୁ ପରା, ବିଶ୍ୱାସ କରିବା ଟିକେ ମୁସ୍କିଲ ହଉଛି। ଏ ନା ସାଙ୍ଗ, ତୋ ରାଣରେ ମୁଁ ତତେ କଣ ମିଛ କହିବି? ମୋ ରାଣ ରାଣ କିଛି କହନା, ତ ମତେ ମାରିବୁ ନା କଣ? ଆରେ ହଉ ଛାଡ଼ ଛାଡ଼, ଆଉ ବାକି ସବୁ ଠିକ ଠାକ ତ? ଆଉ କଣ କହ ଖବର? ଆଉ ତମେ ମାନେ କୁଆଡେ ଯାଉଥିଲ ଯେ? ଆଉ ମୁଁ ତ ଏଠି ଥିଲି, ଦେଖା ହେଇଗଲା। ଯାଉଥିଲ କିନ୍ତୁ କୁଆଡେ? ଆରେ ଆମ ମାନଙ୍କର କଥା ଛାଡେ, କଣ କାମ ଧନ୍ଦା ଅଛି ତ କୁଆଡେ ଯିବୁ କାମ କରିବା, ବୁଲୁଛୁ ଖାଲି ଆଉ କଣ, ଇଆଡେ ସିଆଡେ ଇଆଡେ ସିଆଡେ ବୁଲିବୁ, ଭୋକ ଲାଗିଲେ ଘରକୁ ଯିବୁ ଖାଇବୁ ଆଉ। ଆରେ ନା ନା, ଆମେ କଫି କପା ଟିକେ ପିଇବୁ ଆଉ। ମାନେ କହିଲେ ଚାଲ ଯିବା, ମୁଁ କହିଲି ଚାଲ ତାହେଲେ, କଫି ଟିକେ ପିଇବ ଯଦି ମୁଁ ଯିବି, ସେଇଥିପାଇଁ ମୁଁ ବି ତାଙ୍କ ସହିତ ଯାଉଛି। ଆଉ ତୁ ବି ଦେଖା ହେଇଗଲୁ, ଚାଲୁନୁ। ଆରେ ହେଇ, ଆଉ ଭଲ ହେଲା, ମୋ ପଇସା ଟିକେ ବଞ୍ଚିଯିବ, ଏମାନେ ପିଇବେ, ଯିବା ୟାଙ୍କ ସହିତ, ବହୁତ ଭଲ, ଏଇ ସୁଯୋଗ ଛାଡ଼ିବାନି। ହଉ ଚାଲ ଚାଲ, ସେ ଆଗ ଦୋକାନଟାକୁ ଚାଲ। ଦେଖୁନ ଏଇଟା ଦୋକାନ ସବୁବେଳେ ବନ୍ଦ ହିଁ ରଖୁଛି। ଚାଲୁନ ଗୋଟେ କାମ କରିବା, ଏ ଦୋକାନଟାକୁ ଭାଙ୍ଗିକି ଏଠୁ ପୁରା ସଫା କରିଦେବା। ନା ନା ଭାଇ, ଏସବୁ ଖରାପ କାମରେ ମୁଁ ପଡ଼ିବିନି। ତମେ ତମର ଭାଙ୍ଗିବ ଯଦି ଭାଙ୍ଗ, ମୁଁ ଯାଉଛି, ବୁଝିଲ ନା? ମତେ ଏସବୁ କିଛି କହିବନି। ହଁ ଶଳା, ତୁ ଭାରି ଭଦ୍ର ପିଲାଟା ଆଉ ଦେଖାଯାଉଛି ତୋ ମୁହଁଟାକୁ ଦେଖିଲେ। ଆଉ ମୋ ମୁଣ୍ଡରେ ବି ଏଇ କଥାଟା ପଶିଥିଲା, ବହୁତ ଟାଇମ୍ ଏଇଟା ବନ୍ଦ ରଖୁଛି ଦୋକାନ। କଣ କହୁଛ କିରେ, ଦବା ସଫା କରି? ଆବେ ତମେ ମାନେ ସବୁ ପାଗଳ ହେଇଗଲ ନା କଣ? ହଁ, ସିସିଟିଭି କ୍ୟାମେରା ଲାଗିଛି, ତା ଦୋକାନ ଫୋକାନ ଭାଙ୍ଗିବ ନା ସିଧା ଜେଲ୍ ଯିବ। ଟଙ୍କାଟା ଅଛି ତମ ପାଖରେ? ଶଳା ତମେ ଚା ପିଇବା ଲୋକ, କଫି ପିଇବାକୁ ଯାଉଛ, ବୁଝିଲ ନା? କହୁଛ କଣ ଦୋକାନ ଫୋକାନ ଭାଙ୍ଗିବା ପାଇଁ, ତାପରେ କଣ ହବ ଜାଣିଛ ତ? ଶଳା ନାଲି ଚା ଜାଣିଛ ନା ଗାଁରେ ମିଳୁଛି, ନାଲି ଚା ବି ମିଳିବନି। ହଁ ହଉ ଥାଉ ଥାଉ, ଚାଲ ଯିବା ତାହେଲେ। ଆଉ ତୁ ତ ପିଇବୁ କଫି, ଆଉ ଭାଇ ଆମ ଭିତରେ ତୁ ହେଲୁ ଟିକେ ପଇସା ବାଲା, ତୋ ବାପର ଯେତିକି ପଇସା ଅଛି ନା ତୁ ଡେଲି ପିଇ ପାରିବୁ ଆମକୁ। ଶଳା ଆମ ପାଖରେ କଣ ଅଛି? ହଁ ରେ ସାଙ୍ଗ, ଏଇଟା କିନ୍ତୁ ଠିକ କଥାଟେ କହିଲୁ। ଭଲ ପିଲାଟା ବି ସେ, ବହୁତ ଶାନ୍ତ ପିଲାଟା। ହଉ ଥାଉ ଥାଉ, ଆଉ ଏତେ ମଖନ ମାରନି, ବୁଝିପାରୁଛି ମୁଁ। ଶଳା ପିଇବା କହିଲେ ତମେ ବହୁତ କିଛି କିଛି ବି କହିବ ତମେ ମାନେ। ଆବେ ହେଇ ଚାଲୁ ନା ରେ, ଯିବାର ଯଦି ଶଳା ଗୋଟେ ଲଗେଇଛନ୍ତି ଏଠି, ସିଏ ଦେବ ଇଏ ଦେବ, ଚାଲ। ହଁ ଯିବା ଯିବା ଚାଲ। ଡେଲି ଡାକିକି ଆଣୁଛ, ଟାଇମ୍ ହେଇଗଲେ ପୁଣି ନେଇକି ଯାଉଛ, କିଛି ତ ଗୋଟେ କଫି ନାହିଁ କି ଚା ନାହିଁ, କିଛି ନାହିଁ। ତମ ସହିତ ଆଉ ଆସିବାଟା ମତେ ଲାଗୁନି। ଗୋଟେ କାମ କରିବୁ, 4ଟା କଫି ନେଇକି ଆସେ ହାରି, ଆଉ କଫି ପିଇ ସାରିଲା ପରେ ଯିବୁ 8 10ଟା ତାର ଯୋଉ କପ୍ ଧୋଇ ଧୁଆ ଦବୁ, ହେଇଯିବ। ଦେଖେ ସେମିତି କହିବୁନି କହୁଛି, ମୁଁ କଣ ଚାକର? ମୁଁ କପ୍ ଧୋଇବି, ତୁ କଫି ପିଇବୁ? ଶଳା ଆଇଛୁ ଗାଁରୁ ଆଉ। କେତେ ସୁନ୍ଦର ଝିଅ ବି, ଆରେ ବାପରେ ବାପ, ଇଏ ତ ଆମ ଗାଁରୁ, I ଆଖପାଖରୁ ଲାଗୁନି। ଆଖପାଖରେ ଥିଲେ ଏମିତି କଣ ସୁନ୍ଦର ଝିଅ ଦେଖା ହେଇଥାନ୍ତା ନା? ଆମ ଇଏ ଅନ୍ୟ କୋଉ ଦେଶରୁ। ଆବେ ହେଇ, ତୋ ଆଖି ଠିକ ଅଛି ତ? ଆମକୁ ତ କାଇଁ କୋଉଠି ଦେଖାଯାଉ, ତତେ କେମିତି ଦେଖାଗଲା ବେ? ସିଆଡ଼େ ଟିକେ ଦେଖୁନୁ। ଆରେ ହେ ଏ ଭାଇ, ସବୁ ତ ଲାଇନ ମାରିବେ ଆଉ। ହଁ, କିଛି ଗୋଟେ କରିବାକୁ ପଡିବ।